16 नंबर जातीय राजपथ रॉयल कॉटेज निकट में गैस बोझे टैंकर गैस लिक करछे एठी घटनास्थल रे अग्निशम विभाग रो कर्मचारी माने नियोजित अछंती ए जो गैस बोझे टैंकर गैस लिक करछि ताको किभली भाव रे संपूर्ण नियंत्रण को आना जाई परबो किभली बड़ दुर्घटना रु रक्षा करा जाई परबो सेति पई उद्यम जारी रखछंती एते जोर रे गैस लिक करछि जे माने एठी माने माने ठिया हवा भी बहुत कष्ट अनुभव करछि सर कोन कहबे को माने सब नियोजित अछंती आ सर एठी केमदि नियाले माने गैस को ଆମ କାନପୁର ପୋଲିସ ଷ୍ଟାଫ୍ ଫାୟାର ଡିପାର୍ଟମେଣ୍ଟ ଷ୍ଟାଫ୍ ସମସ୍ତଙ୍କ ୟୁନାଇଟେଡ୍ ଏଫର୍ଟରେ ଏଇଟା ଗ୍ୟାସ୍ଟାକୁ କଣ୍ଟ୍ରୋଲ କରାଯାଇପାରିଲା ଆଉ ଆମେ ଏକ୍ସାଇଜ୍ ରେଡ୍ କଲାବେଳେ ହାଇୱେରେ ପ୍ରଥମେ ତ ଡିଟେକ୍ସନ୍ କଲୁ ଯେ ଏମିତି ସିଚୁଏସନ୍ ହେଉଛି ବୋଲି ଗାଡ଼ି ଅଟକାଇଲୁ ଟ୍ରାଫିକ୍ଟାକୁ ଷ୍ଟ୍ରିମ୍ଲାଇନ୍ କରିସାରିଲା ପରେ ଏରିଆଟାକୁ କଡ଼ନ୍ କରି ଫାୟାର ଡିପାର୍ଟମେଣ୍ଟରୁ ଖବର ଦିଆଗଲା ଫାୟାର ଡିପାର୍ଟମେଣ୍ଟ ଆସିଲା ପରେ ଏଇଟା ସବସାଇଡ୍ ହେଲା ଗ୍ୟାସ୍ ଏଇ ଟ୍ୟାଙ୍କର୍ଟି କେଉଁଠୁ କେଉଁ ମରିକି ଯାଉଥିଲା ନାଇଁ ସେଇଟା ତ ଖବର ନେଇଛୁ ଏଇଟା ଆନ୍ଧ୍ରପ୍ରଦେଶରୁ କାଲକାଟା ଯାଉଥିଲା ଆଉ ଡିଟେଲ୍ ବୁଝି ସରିଲା ପରେ ସବୁ ଆପଣ ଦେଖୁଛନ୍ତି ସରିଲା ସେଭଳି କିଛି ବଡ଼ ଦୁର୍ଘଟଣାରୁ ମାନେ କିଭଳି ଭାବରେ ମାନେ ଅଟକା ଯାଇପାରିବ ସେଥିପାଇଁ ସାର୍ କ'ଣ ପଦକ୍ଷେପ ନିରନ୍ତର ଲାଗିଛନ୍ତି ଦେଖନ୍ତୁ ପୋଲିସଟା ଆପଣ ଗାଇଡ଼ କରୁଛନ୍ତି ଏରିଆକୁ ବର୍ତ୍ତମାନ ନିଆଁ ଲିଭା ଚାଲିଛି ଆଉ ପ୍ରାୟ ଆଉ ଏକ ଘଣ୍ଟା ଲାଗିବ ଆଉ ଏ ଗ୍ୟାସ୍ କଣ୍ଟ୍ରୋଲ ହୋଇଯାଇପାରିବ ଗ୍ୟାସ୍ ଏମିଶନ୍ ହୋଇଗଲା ପରେ ବନ୍ଦ ହୋଇଯିବ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ମାନେ ଗ୍ୟାସ୍କୁ କିଭଳି ଭାବରେ ନିୟନ୍ତ୍ରଣକୁ ଆସିବ ସେଥିପାଇଁ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସମ୍ପୂର୍ଣ୍ଣ ଅଛନ୍ତି ପୋଲିସ ପ୍ରଶାସନ ଏଠି ଅଛନ୍ତି ଉଭୟ ପଟରୁ ଯେଉଁ ଗାଡ଼ି ମଟର ଗୁଡ଼ାକ ଯାଉଛି ସେ ଗାଡ଼ି ଗୁଡ଼ାକୁ ମାନେ ଅଟକାଇକି ଅଟକାଇ ଦେଇଛନ୍ତି ଏବଂ କିଭଳି ଭାବରେ ବଡ଼ ଦୁର୍ଘଟଣାକୁ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ଉଦ୍ୟମ ଜାରି ରଖିଛି ସାର୍ କ'ଣ କହିବେ ମାନେ ଏଇ ଗ୍ୟାସ୍ କେଉଁ ଗ୍ୟାସ୍ ଯାଉଥିଲା ଆଉ ସାର୍ କ'ଣ ଉଦ୍ୟମ କରିଛନ୍ତି ଦେଖନ୍ତୁ ଆମେ ଖବର ପାଇଲୁ ସନ୍ଧ୍ୟା ପ୍ରାୟ 8:00 ହେବ ଚାନ୍ଦପୁର ନିକଟରେ ଗୋଟେ ଟ୍ୟାଙ୍କର୍ରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆସିକି ଦେଖିଲା ପରେ ଏଥିରେ ଅଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରାୟତଃ ଏଥିରେ ଅଛି 23,000 ଲିଟର ଥିଲା ଆଉ ଏ ଗାଡ଼ିଟା ଆମର ଗ୍ରାସିମ୍ ଇଣ୍ଡଷ୍ଟ୍ରି ଛତ୍ରପୁରରୁ ଯାଉଥିଲା ଆମର କୋଲକାତା ଯାଉଥିଲା ମିନ୍ ଟାଇମ୍ରେ ଇଏ ଲିକେଜ୍ ହେଇଛି ଲିକେଜ୍ ଖବର ପାଇ ଆମର ଟାଙ୍ଗି ଫାୟାର ଷ୍ଟେସନ୍ ପ୍ରଥମେ ଆସିଥିଲା ତାପରେ ପରିସ୍ଥିତି କଣ୍ଟ୍ରୋଲ୍ ନହେବାରୁ ଆମେ ଫେରେ ଖୋର୍ଦ୍ଧାରୁ ଗୋଟେ ଟିମ୍ ମଗାଇଛୁ ଖୋର୍ଦ୍ଧାରୁ ଟିମ୍ ମଗାଇଲା ପରେ ବର୍ତ୍ତମାନ ପରିସ୍ଥିତି କଣ୍ଟ୍ରୋଲ୍ରେ ଅଛି ଲୋକମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ ଜିଲ୍ଲା ପ୍ରଶାସନ ସହିତ ଆମେ ଯୋଗାଯୋଗରେ ଅଛୁ ଏବଂ ଆମର ଯେଉଁ ଅଛି ତାଙ୍କର ଟେକ୍ନିକାଲ୍ ଟିମ୍ ତାଙ୍କ ସହିତ କଣ୍ଟାକ୍ଟ କରିଛୁ ସେମାନେ ବର୍ତ୍ତମାନ ଅନ୍ ଦି ୱେ ଅଛନ୍ତି ସେମାନେ ଆସିଲା ପରେ ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାହେବ ପରିସ୍ଥିତି ସେ ପରିସ୍ଥିତି ଠିକ୍ ଆସିଲା ପରେ ଆମେ ଏଠି ଅପରେସନ୍ ସାରି ଯିବୁ ସାର୍ ଆଉ କେତେ ସମୟ ଲାଗିବ ଗ୍ୟାସ୍କୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରାୟତଃ ଦେଖନ୍ତୁ ଏବେ ଆହୁରି 2 ଘଣ୍ଟାରୁ ଅଧିକ ସମୟ ଲାଗିବ ଯାହା ଅନୁମାନ କରାଯାଉଛି କିନ୍ତୁ ଲୋକମାନଙ୍କ ପାଇଁ ବର୍ତ୍ତମାନ କୌଣସି ଅସୁବିଧା ନାହିଁ କି ପ୍ରୋବ୍ଲେମ୍ ବି ନାହିଁ ଲୋକମାନଙ୍କ ପାଇଁ ସେଫ୍ ସେଫ୍ଟି ଅଛି ଯେହେତୁ ସେଫ୍ ସେଫ୍ଟି ଅଛି ଆମେ ୱାନ୍ ସାଇଡ୍ ବ୍ଲକ୍ କରୁଛୁ ଅନ୍ୟପଟ ସାଇଡ଼୍ରେ ଗାଡ଼ି ମଟର ଯିବା ପାଇଁ ବି ଦିଆଯାଇଛି ଗାଡ଼ି ମଟର ବି ଯିବା ହେଉଛି ଏବେ କିନ୍ତୁ ପରିସ୍ଥିତି ବହୁତ କଣ୍ଟ୍ରୋଲ୍ରେ ଅଛି ଆଉ କିଛି ପ୍ରୋବ୍ଲେମ୍ ନାହିଁ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀ ଯାହା କହୁଥିଲେ କୌଣସି ମାନେ କୌଣସି ବିପଦ ନାହିଁ ଯେହେତୁ ମାନେ ଏଠି ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିୟୋଜିତ ଅଛନ୍ତି କିଭଳି ଭାବରେ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରିବ ସେଥିପାଇଁ ଉଦ୍ୟମ ଲାଗି ରହିଛି ଦେଖନ୍ତୁ ସିଧାସଳଖ ଦୃଶ୍ୟ ଦୀର୍ଘ ପ୍ରାୟ 2 ଘଣ୍ଟା ଧରିକି ଏଇଭଳି ଭାବରେ ଗ୍ୟାସ୍ ଲିକ୍ ହେଉଛି କିନ୍ତୁ ସମସ୍ତେ ଉଦ୍ୟମ କରିଛନ୍ତି କିଭଳି ଭାବରେ ଗ୍ୟାସ୍କୁ ନିଜ ନିୟନ୍ତ୍ରଣକୁ ଅଣାଯାଇପାରିବ ସେଥିପାଇଁ ସମସ୍ତ ଚେଷ୍ଟା ଜାରି ରଖିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଯେଉଁଭଳି ଭାବରେ ଭୟଭୀତ ଅବସ୍ଥାରେ ଥିଲେ ମାନେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଭୟଭୀତ ନ ହେବା ପାଇଁ ମଧ୍ୟ ଲୋକମାନଙ୍କୁ ସତର୍କ କରାଯାଉଛି ଏବଂ କିଭଳି ଭାବରେ ଏ ଗ୍ୟାସ୍କୁ ନିଜ ନିୟନ୍ତ୍ରଣକୁ ଆଣିକି ଏଠି ଗାଡ଼ି ମଟର ସ୍ୱାଭାବିକ ହେବ ସେଥିପାଇଁ ଉଦ୍ୟମ ଜାରି ରହିଛି ଖୋର୍ଦ୍ଧାର ବିକ୍ରମ କେଶରୀ ସାହୁ ଅର୍ଗସ୍ ନ୍ୟୁଜ୍